ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦ୍ରୌପଦୀ ମୁର୍ମୁଙ୍କୁ ମାନନୀୟା ମୁର୍ମୁଙ୍କୁ ତାଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜଣାଉଛି। ମୋଦିଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶାକୁ ଏତେ ଗୁରୁତ୍ୱ ସେ ଦେଇଛନ୍ତି, ଇଏ ବହୁତ ବଡ଼, ମାନେ ବହୁତ ବଡ଼, ଏଇଟା ଗୋଟେ ଗର୍ବର କଥା। ଆଜି ମାନେ ଆମେ ସ୍ପିଚଲେସ୍ କହିଲେ ଅତ୍ୟୁକ୍ତି ହେବନି, ଏଇଭଳି ଗୋଟେ ସ୍ଥିତି ପହଞ୍ଚିଛି ଯେତେବେଳେ ଆମେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଶୁଣୁଛୁ। ଓଡ଼ିଶାର ସେ ଓଡ଼ିଶାର ଆଦିବାସୀ ବର୍ଗକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତା ସହିତ ପୁଣି ମହିଳା ହେଇଥିବାରୁ ସିଏ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ। ତେଣୁ ବର୍ତ୍ତମାନ ଆମେ ତ ଆଶା କରିବା ଯେ ଦଳ ମତ ନିର୍ବିଶେଷରେ ସବୁ ଦଳର ବିଧାୟକମାନେ, ସବୁ ଦଳର ସାଂସଦମାନେ ଓଡ଼ିଶାର ଏବଂ ଝାଡ଼ଖଣ୍ଡର ଏମାନେ କେମିତି ୟୁନାନିମସ୍ଲି ତାଙ୍କୁ ଜୟଯୁକ୍ତ କରିବେ, ତାଙ୍କ ନାଁକୁ ତାଙ୍କର ନାଁରେ ମୋହର ଦେବେ ଏବଂ ତାକୁ ରାଷ୍ଟ୍ରପତି ଭାବରେ ପଦବୀରେ ସ୍ୱୀକାର କରିବେ ସବୁ ସାଂସଦମାନେ ଏବଂ ବିଧାୟକମାନେ। ମୁଁ ସେଇ ମୁହୂର୍ତ୍ତକୁ, ସେଇ ଉଲ୍ଲାସର ମୁହୂର୍ତ୍ତକୁ ନିଶ୍ଚିତ ଭାବେ ଅପେକ୍ଷା କରିବି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦ୍ରୌପଦୀ ମୁର୍ମୁଙ୍କୁ ମାନନୀୟା ମୁର୍ମୁଙ୍କୁ ତାଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜଣାଉଛି। ମୋଦିଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶାକୁ ଏତେ ଗୁରୁତ୍ୱ ସେ ଦେଇଛନ୍ତି, ଓଡ଼ିଶାର ଜଣେ ଆଦିବାସୀ ମହିଳାକୁ ସେ ଗୁରୁତ୍ୱ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ତାଙ୍କର ଦକ୍ଷତାକୁ, ତାଙ୍କର ସରଳତାକୁ ଏତେ ସୁନ୍ଦର ଉପହାର ଦେଇଛନ୍ତି ସେ ଆଜି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ସର୍ବୋପରି ସବୁ ସାଂସଦ ଏବଂ ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି କିଭଳି ଭାବରେ ଦଳ ମତ ନିର୍ବିଶେଷରେ ସେମାନେ ତାଙ୍କୁ ରାଷ୍ଟ୍ରପତି ଭାବରେ ଚୟନ କରିବେ, ଆଉ ସେଇ ମୁହୂର୍ତ୍ତର ଅପେକ୍ଷା ଆମ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର।